ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଆସିଛି ଚାଲିବା ପାଇଁ। କାଲି ଆପଣଙ୍କୁ ବ୍ଲଗ୍ ଛାଡ଼ି ପାରିଲିନି ୟୁଟ୍ୟୁବରେ ଆପଣମାନଙ୍କୁ ଦେଖିବା ପାଇଁ। ଗୋଟେ ଆଜି ଟ୍ରାଏ କରିବି ଯାହାହେଲେ ଛାଡ଼ିବା ପାଇଁ ୟୁଟ୍ୟୁବରେ। ଆଉ ମର୍ଣ୍ଣିଂରେ ବହୁତ ଏଠି ଲୋକ ଚାଲୁଛନ୍ତି। ସକାଳୁ ଦେଖିବେ ତ ପୁରା ଦୁଇପଟ ସାଇଡ଼ରେ ଲୋକ ଭର୍ତ୍ତି। ଏତେ ଲୋକ ଚାଲୁଛନ୍ତି ଏଠି। ଦେହ ପାଇଁ ବି ବହୁତ ଭଲ ଚାଲିବା, ମୁଁ ମନା କରୁନି। ମୁଁ କାଲି ଚାଲିବାକୁ ଆସିଥିଲି, କିନ୍ତୁ ଆପଣଙ୍କୁ ଭିଡ଼ିଓ ଛାଡ଼ି ପାରିଲିନି, ସେଥିପାଇଁ ଦୁଃଖିତ ବହୁତ। ଆଉ କାଲି ବି ଆପଣଙ୍କୁ କହିଥିଲି ଯେ ମୁଁ ଯାହା ବି କିଛି କରିବି, ଯାହା ବି କିଛି ବିତେଇବି, ମୋ ସହିତ ଯାହା ବି ହେବ ମୁଁ ଜଣେଇବି। କିଛି ଜଣେଇ ପାରିଲିନି। କାଲି ଦିନଟା ବି ଏମିତି ଆକ୍ଚୁଆଲି ଭଲ ନଥିଲା। ଟୋଟାଲି ଦିନ କାଲି ହିଁ ଭଲ ନାହିଁ। କାଲି ତ ୟୁଟ୍ୟୁବ୍ ଖୋଲିଲା କ୍ଷଣି ଯେତେବେଳେ ବି ଦେଖିଲି, ସେ ବାହାନଗର ଟ୍ରେନ୍ ଆକ୍ସିଡେଣ୍ଟ, ଏଇଆ ହେଇଛି, ସେ ଏଇଆ ହେଇଛି, ତା ପୁଅକୁ ପାଉନାହାନ୍ତି, କିଏ ଡେଡ଼୍ ବଡ଼ି ପାଉନାହାନ୍ତି। ତ ସେସବୁ ମାନେ ଘଟଣା ଶୁଣିକି ବହୁତ ଦୁଃଖ ବି ଲାଗୁଛି। ମାନେ କେତେ ଜଣ ଲୋକ ବି ଏକ୍ସପାୟାର୍ଡ କରିଗଲେ। ଛାଡ଼ନ୍ତୁ, ଲାଇଫ୍ରେ ଆଜି ମୁଁ ଏଇଠି ଆପଣଙ୍କ ଆଗରେ କହୁଛି, କାଲି ମୁଁ ଥିବି କି ନଥିବି। ସେମିତି କେତେବେଳେ କ'ଣ ହେବ, କାହାର କେତେବେଳେ କ'ଣ ହେବ, ସେଟା କେହି ଜାଣିନାହାନ୍ତି। ସମସ୍ତେ ସେମିତି ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ବହୁତ ମାନେ ବିଲିଭ୍ କରିବେନି, ମୁଁ ମାନେ ଭାବି ବି ପାରୁନି ବେଳେବେଳେ, ଏତେ ଗୁଡ଼ାଏ ଲୋକ କେମିତି ଗୋଟେ ସ୍ଥାନରେ, କେମିତି ତାଙ୍କର ଗୋଟେ ମୁହୂର୍ତ୍ତରେ ମରଣ ଥିଲା। ବହୁତ ଦୁଃଖ ଲାଗୁଛି ସେସବୁ କଥା ଭାବିଲେ। ଛାଡ଼ନ୍ତୁ, ଏବେ ତ ଚାଲିବାକୁ ଆସିଛି, ଚାଲିକି ଯାଏ, ଏବେ ପହଞ୍ଚିକି ଆପଣଙ୍କୁ ଜଣେଇବି। ଏବେ ରୋଷେଇ କରିସାରିଲିଣି, ଟିଫିନ୍ ବି ରେଡ଼ି ହେଇଗଲା। ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ତ ରୁଟି ସହିତ ଜହ୍ନି ଆଳୁ ଭଜା। ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି ମୋଟା ମାନେ କମେଇବା ପାଇଁ। ବାହାରେ ଦହିବରା ଦହିବରା ଡାକକୁ ଏବେ ମୋର ରୁଟି, ଶୁଖିଲା ରୁଟି ସହିତ ଶୁଖିଲା ଭଜା। ଠିକ୍ ଅଛି, ଖାଇବା। ଯାହା ବି ୱେଟ୍ କମେଇବାର ଅଛି ମୋର, ଖାଇଦେଇକି ଦେନ୍ ଅଫିସ୍ ଯିବା। ଏବେ ଲଞ୍ଚ ଟାଇମ୍ ମୋର ଅଫିସରେ। ଆଜି ବହୁତ ଦିନ ପରେ ଲଞ୍ଚ ଟାଇମ୍ରେ ଆପଣଙ୍କ ସହିତ କଥା ହେଲି। ତ ଆଜିର ଲଞ୍ଚ କ'ଣ ଆଣିଛି ଦେଖନ୍ତୁ। ଲଞ୍ଚରେ ମୋର ରୁଟି ଦୁଇପଟ, ଜହ୍ନି ଆଳୁ ଭଜା ହେଲା। ମୁଁ ଲଞ୍ଚ କରୁଛି ଏବେ। ଲଞ୍ଚ ସରିଗଲା। ତ ପତଳା ହେବା ପାଇଁ ଖାଇବାକୁ ପଡ଼ୁଛି। ଭାତ ବି ଏବେ ସ୍କିପ୍ କରିଛି। ଦେଖାଯାଉ କେତେ ଦିନ ପାରୁଛି। ଟିକେ ୱେଟ୍ ନିହାତି କମେଇବାର ଅଛି ମୋର। ଦେଖନ୍ତୁ, ଭୁବନେଶ୍ୱରରେ କାଳବୈଶାଖୀ ଯୋଗୁଁ କେମିତି ବଡ଼ ବଡ଼ ଗଛ ସବୁ ପଡ଼ିଯାଇଛି, ଭାଙ୍ଗି ଯାଇଛି। ଲାଇଟ୍ ବି ଠିକ୍ସେ ପାସ୍ କରିପାରୁନି। ଦେଖୁଛନ୍ତି ତ? ଦେଖନ୍ତୁ, ଏତେ ବର୍ଷା ପବନ ସତ୍ତ୍ୱେ ବି ଇଲେକ୍ଟ୍ରିକ୍ କେମିତି ସଜଡ଼ା ହେଉଛି ଏବେ ବି। ଦେଖୁଛନ୍ତି ତ? ଉପରେ ଚଢ଼ିକି, ପାଚେରୀ ଉପରେ ଚଢ଼ିକି ସେମାନେ ସଜାଡ଼ୁଛନ୍ତି। ଟ୍ରାଏ କରୁଛନ୍ତି ସବୁ ଜାଗାରେ କରେଣ୍ଟ ଦେବା ପାଇଁ। ମାନେ ଭୁବନେଶ୍ୱରରେ ସବୁ ଜାଗା ଅନ୍ଧାର ଥାଇକି ମୁଁ ଭାବିଲି ଯେ ଆସିଲା ବେଳେ ଯେ କିଛି ବି ମାନେ ରୁମ୍ରେ ପହଞ୍ଚିଲେ କରେଣ୍ଟ ହିଁ ନଥିବ। ବଟ୍ ମୁଁ ଯେତିକି ଜାଗା କ୍ରସ୍ କରିକି ଆସିଛି, ସବୁ କେଉଁଠି ବି ଲାଇନ୍ ନାହିଁ। ମାନେ କରେଣ୍ଟ ଟୋଟାଲି ନଥିବାର ପ୍ରଶ୍ନ। କିନ୍ତୁ ଏଠି ଆସି ରୁମ୍ରେ ମାନେ ଡୋର୍ ଖୋଲିଲା ବେଳେ ଦେଖିଲା ପୁରା କରେଣ୍ଟ ରୁମ୍ରେ ଅଛି। ଦେଖିକି ବହୁତ ଖୁସି ଲାଗିଲା। ଭାବିନଥିଲି ଆଜି କରେଣ୍ଟ ଆସେ ବୋଲି। ଆଜି ମୁଁ ବହୁତ ଖୁସି, କାରଣ ଆସିଲା ବେଳେ ଆଜି ୱେଟ୍ ହେଇକି ଆସିଥିଲି। ତ କିଛି ଦିନ ତଳେ ଓଜନ ହେଇଥିଲି, 77 ସମଥିଙ୍ଗ ଥିଲି। ଏବେ 75କୁ ପଳେଇ ଆସିଛି। ଟିକେ ଖାଲି ଖାଇବାକୁ କଣ୍ଟ୍ରୋଲ୍ କରିବାକୁ ପଡ଼ୁଛି। ବଟ୍ 2 କେଜି ଲସ୍ ହେଇଛି, ମାନେ ମୋ ପାଇଁ ତ ବହୁତ ମାନେ ବଡ଼ କଥା। ଠିକ୍ ଅଛି, ଫାଇନାଲି ଅଫିସରୁ ଆସିକି ମୁଁ ରୁମ୍ରେ ପହଞ୍ଚି ଯାଇଛି ଏବେ। ଆଜି ପାଇଁ ଏତିକ। ସବୁଦିନ ପରି ଆଜି ବି କହୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକାରୁ ଅଧିକା ଭଲ ପାଇବା ଦିଅନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। Thank you.